ଆଜି ମହାଶିବରାତ୍ରି, କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଦେବଦେବ ମହାଦେବ। ସାରା ଓଡ଼ିଶାରେ ମହାଶିବରାତ୍ରିର ବଡ଼ ମାହୋଲ, ଉପବାସ, ଉଜାଗର ଓ ଶିବଙ୍କୁ ସମର୍ପଣ। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶିବଙ୍କ ଶରଣରେ। ମାତ୍ର ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି, ଖୋଲା ରହିବ ବିଶ୍ୱବିଦ୍ୟାଳୟ, କରୋନାରେ ପାଠପଢ଼ାର ହେବ ଭରଣା। ମାତ୍ର ଛାତ୍ର ଶିକ୍ଷକ ମହଲରେ ଘୋର ଅସନ୍ତୋଷ। କିଛିଦିନ ତଳେ ପାଳନ ହୋଇଥିଲା ବିଜୁ ଜୟନ୍ତୀ। ବିଜୁ ଜୟନ୍ତୀ ପଞ୍ଚାୟତିରାଜ ଦିବସ ଭାବେ ପାଳିତ। ଏହି ଦିନ ବିଜୁବାବୁଙ୍କ ସମ୍ମାନାର୍ଥେ ବନ୍ଦ ଥିଲା ବିଶ୍ୱବିଦ୍ୟାଳୟ ସମୂହ। ବିଜୁଙ୍କ ଜୟନ୍ତୀ ବିଜେଡି ଶାସନ, ତେଣୁ ବିଜୁ ଜୟନ୍ତୀ ଗୁରୁତ୍ୱପୂର୍ଣ୍ଣ, ଅଭିଯୋଗ କରିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କ ଧାର୍ମିକ ଆସ୍ଥାକୁ ଅପମାନିତ କରାଯାଇଛି। ଆଜି ମହାଶିବରାତ୍ରି କେତେ ଜଣ ଉପାସରେ ଅଛନ୍ତି, ଟିଚର ମାନେ ଉପାସରେ ଅଛନ୍ତି, ଲେକ୍ଚର ମାନେ ଉପବାସରେ ଅଛନ୍ତି, କିନ୍ତୁ ସେମାନଙ୍କ ଉପବାସକୁ ଖାତିର ନ କରି ଆଜି ହେଉଛି ୟୁନିଭର୍ସିଟି କଲେଜ ଖୋଲା ରଖିଛନ୍ତି। ଏଇଟା କେଉଁଠି ନା କେଉଁଠି ସଚିବ ଏବଂ ମନ୍ତ୍ରୀମାନଙ୍କର ଏଇଟା ପୁରା ଗୋଟେ ଚାଲ, ହିନ୍ଦୁ ଧର୍ମକୁ ସବୁବେଳେ ବିରୋଧ କରୁଛନ୍ତି, ଆଉ ତାହାକୁ ଆମେ ପୁରା ବିରୋଧ କରୁଛୁ। ବିଜୁ ଜନତା ଦଳ ସବୁବେଳେ ହିନ୍ଦୁମାନଙ୍କର ଭାବବାଗକୁ ପୁରା ନଷ୍ଟ କରିବାରେ ଲାଗିଛି। ବର୍ତ୍ତମାନ ଦିନରେ ଯେଉଁ ହିନ୍ଦୁ ଧର୍ମ ଆଉ ହିନ୍ଦୁ ଭାବନାକୁ ସେ ଜାଣିଶୁଣି ନଷ୍ଟ କରିବା ବସିଛନ୍ତି, ସେହି ସରକାର ଓ ସଚିବ ଆଉ ମିନିଷ୍ଟର, ସେକୁ ଆମେ ତୀବ୍ର ବିରୋଧ କରୁଛୁ। ହଁ, ନିଶ୍ଚିନ୍ତ ଭାବରେ ମାର୍ଚ୍ଚ 5 ତାରିଖରେ ଥିଲା ଆମର ପଞ୍ଚାୟତିରାଜ ଦିବସ, ସେଦିନ ତ ସବୁଆଡ଼େ ଛୁଟି ହେଲା, ମେ ବି ସେଦିନ ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଜି ବି ମାନେ ବହୁତ ପିଲା ବି ଫାଷ୍ଟିଂ କରୁଛନ୍ତି, ମୁଁ ବି ଫାଷ୍ଟିଂ ଅଛି, ବସିଥିଲି ରୁମ୍ରେ, ପୁଣି କଲ୍ ଆସିଲା କ୍ଲାସ୍ ହେବ, ଏସବୁ ଠିକ୍ ହେଉନି ନା। ଗୋଟେ ଏତେ ବଡ଼ ପର୍ବ, ତାହେଲେ ପିଲାଙ୍କର ଫାଷ୍ଟିଂ ସେ କ୍ଲାସ୍ ବି ଯିବାକୁ ପଡ଼ୁଛି। ପଞ୍ଚାୟତିରାଜ ଦିବସରେ ସବୁ ସ୍କୁଲ କଲେଜକୁ ବନ୍ଦ କରାଯାଇଥିଲା। ଆମେ ବିଜୁ ପଟ୍ଟନାୟକକୁ ଅପମାନିତ କରୁନୁ, କିନ୍ତୁ ଭଗବାନ ଶିବଙ୍କ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ପ୍ରଥମ କଥା ହେଲା, ଆଜି ଗୋଟେ ବହୁତ ବଡ଼ ସାଧନାର ଦିନ, ଏ ସମସ୍ତେ ସାଧନାରେ ଅଛନ୍ତି। ହିନ୍ଦୁ ପ୍ରତ୍ୟେକ ହିନ୍ଦୁଙ୍କୁ ଏଠି ଦେଖନ୍ତୁ, ସେ ଅଫିସରେ ଚାକିରି କରୁଥିବା ଲୋକ ହଉ କି ସ୍କୁଲରେ ପାଠ ପଢ଼ୁଥିବା ଶିକ୍ଷକ ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଆଜି ଉପବାସ କରୁଛନ୍ତି। ତ ଏଭଳି ଏକ ଦିନରେ ଯେ ସରକାର ଯେଉଁ ସ୍କୁଲ କଲେଜ ଆଉ ଅଫିସ ସବୁ ଖୋଲିକି ଏକ ହିନ୍ଦୁଙ୍କ ପ୍ରତି ଏକ କୁଠାରଘାତ, ଏଇଟା କୁହାଯାଇପାରିବ ନିଶ୍ଚିନ୍ତ ଭାବେ। ରାଜ୍ୟରେ ଚାଲିଛି ହିନ୍ଦୁଙ୍କ ଆସ୍ଥାକୁ ସମ୍ମାନ ଦେଉନଥିବା ସରକାର, ଅନ୍ୟ ଧର୍ମର ବଡ଼ ପର୍ବରେ ବନ୍ଦ କରିଦେଇଥାନ୍ତେ କି ବିଶ୍ୱବିଦ୍ୟାଳୟ। ବିଜୁ ଜୟନ୍ତୀ କ'ଣ ମହାଶିବରାତ୍ରି ଠାରୁ ଗୁରୁତ୍ୱପୂର୍ଣ୍ଣ? ହଷ୍ଟେଲ ଖାଲି କରି ରାଲି ଶୋଭାଯାତ୍ରା ପାଇଁ ବିଜୁ ଜୟନ୍ତୀରେ ବନ୍ଦ, ମାତ୍ର ମହାଶିବରାତ୍ରିରେ ଧର୍ମର ପାଳନ ପାଇଁ କାହିଁକି ନୁହେଁ ବନ୍ଦ? ଏହି ନିଷ୍ପତ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ନା ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କର? ଅରୁଣ ଓ ଶାଶ୍ୱତଙ୍କୁ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଓ ମହାଦେବଙ୍କ ଉପରେ ଆସ୍ଥା ରଖୁଥିବା ହିନ୍ଦୁ ସମାଜ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।